ଆଜି ବୁଧବାର ଆମ ଘରକୁ ଆସିଛି ନାଲି ବୋରେଇ ପାରାଦୀପ ମାଛ। ମୋ ଯା ତାକୁ କାଟି ଆଣି ହଳଦୀ ଲୁଣ ପକାଇ ଗୋଳେଇ ଦେଲେ। ମୁଁ ଟିକେ ତାକୁ ଚୁଲିରେ ବସି ଭାଜେ ଏବଂ ତରକାରୀ କରେ। ଚୁଲିରେ ରୋଷେଇ କରିବାର ମଜା ଟିକେ ଅଲଗା, ତା ଟେଷ୍ଟ ଭଲ ଆସେ। ସେଥିପାଇଁ ମୁଁ ସବୁବେଳେ ମୋର ଚୁଲିରେ ଟିକେ ତରକାରୀ କରେ। ଯେକୌଣସି ଆଇଁଷ ହୁଏ ମୁଁ ତାକୁ ଚୁଲିରେ କରେ। ଆଉ ଡେଲି ତ ଆସୁଛି ଆମର ଦେଶୀ ମାଛ, କିନ୍ତୁ ଏବେ ଟିକେ ଦିନେ ଅଧେ କେତେବେଳେ ନାଲି ବୋରେଇ ଟିକେ ମିଳିଯାଇଛି, ବାବୁ ନେଇ ଆସିଛନ୍ତି। ତାକୁ ବର୍ତ୍ତମାନ ମୁଁ ଭାଜିବି। ପୋଡ଼ ପୋଡ଼ କରି ତାକୁ ଦୁଇପଟ ଭଲସେ ଭାଜିବି। ଭାଜି ସାରିଲା ପରେ ମୁଁ ତାକୁ କ'ଣ କରିବି ନା, ସୋରିଷ ବେସର ଦେଇ ଆଜି ଆମ୍ବୁଲ ଦେଇ ଟିକେ ତରକାରୀ କରିବି। ଜୁକିଜୁକିଆ ଟିକେ ଝୋଳ ରହିବ, ସେ ତରକାରୀଟା ଟିକେ ଭଲ ଲାଗେ। ସେଇଭଳିଆ ତରକାରୀ କରିବି ବୋଲି ଭାବିଛି। ବର୍ତ୍ତମାନ ମୁଁ ନେଲି ଗ୍ରାଇଣ୍ଡର ଜାରରେ ସୋରିଷ, ଜିରା, ମାଛ ଯେତିକି ଥିବ ତା ସେଇ ଅନୁପାତରେ ନିଆଯିବ। କଟା ହେଇ ରହିଥିଲା ମୋର ପିଆଜ, ଶୁଖିଲା ଲଙ୍କା ମୁଁ ନେଇଛି 6-7ଟି। ଟିକେ ରାଗ ହେଲେ ତରକାରୀଟା ଭଲ ଲାଗେ। ଯଦି ଆପଣ ରାଗ ନ ଖାଇବେ କମ୍ ରାଗ ନେଲେ ମଧ୍ୟ ଭଲ ହେବ। ଏବଂ ତା ଦେହରେ ମିଶାଇଲି କିଛି ରସୁଣ କୋଲା। ରସୁଣଟା ଟିକେ ଆଇଁଷରେ ଦେଲେ ଭଲ ଲାଗେ, ତା'ର ଯେଉଁ ବାସ୍ନାଟା, ଆଇଁଷିଆ ବାସ୍ନାଟା ଏତେ ହୁଏ ନା। ଗ୍ରାଇଣ୍ଡିଙ୍ଗ କଲା ପରେ ବର୍ତ୍ତମାନ କଢ଼େଇରେ ମୁଁ ଦେଲି ତେଲ ଏବଂ ଫୁଟେଇଲି ଫୁଟଣ। ତା ଦେହରେ ଟିକେ ଭୃଷଙ୍ଗ ପତ୍ର ପକାଇଲି, ଭୃଷଙ୍ଗ ପତ୍ର ଟିକେ ବାସ୍ନା ହୁଏ। ଏବଂ ତା ଦେହରେ ମସଲା ଦେଇଦେଲି, ଯେଉଁ ସୋରିଷ ମସଲା ବଟା ହେଇଥିଲା। ହଳଦୀ ଗୁଣ୍ଡ ପକାଇଲି। ତା ଦେହରେ ମୁଁ କ'ଣ କଲି ନା, ଯେଉଁ ଆମ୍ବୁଲଟା ଭେଦେଇକି ରଖିଥିଲି ବତୁରେଇକି, ସେଇ ବତୁରା ପାଣି ଆଉ ଆମ୍ବୁଲ ତରକାରୀରେ ବର୍ତ୍ତମାନ ଢାଳିଦେଲି। ଯେହେତୁ ସୋରିଷ ବେସର ଟିକେ ତାକୁ କଷିଲେ ପିତା ଲାଗିବ। ପାଣି ଫୁଟିଗଲାଣି। ଝୋଳରେ ବର୍ତ୍ତମାନ ମୁଁ ମାଛ ପକାଇ ଦେଉଛି। ମାଛ ଟିକେ ଅଳ୍ପ ଫୁଟିଗଲେ ତାପରେ ମୁଁ ତଳକୁ କଢ଼େଇଟା ଓହ୍ଲେଇ